ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଫୁଲକୋବିକୁ ନେଇକି ଗୋଟେ ରେସିପି। ତାକୁ ମୁଁ ଧୋଇକି ଭଲ ଭାବରେ ହଳଦୀରେ ପକାଇ ଦେଇଛି କାଟିକି। ତ ମୁଁ ଦୁଇ ପଟେ ଦୁଇଟା ପ୍ୟାନ୍ ବସେଇଛି। ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି, ଦୁଇଟା ପ୍ୟାନ୍ରେ ଅଏଲ୍ ନେଇଯାଇଛି ଅଳ୍ପ ଅଳ୍ପ। ତ ଏଇ ପଟାରେ ମୁଁ ଯେହେତୁ ଗ୍ରେଭି ବନେଇବି, ଟିକେ ଚିନି ନେଇଯାଇଥିଲି, ତାପରେ ଜିରା ଟିକେ ପକାଇ ଦେଇଛି, ତାପରେ ପିଆଜ ଟିକେ ବସିକି ଫ୍ରାଏ କରିଦେଇଛି। ତ ସେପଟେ ମୁଁ ଆଳୁକୁ ସିଝିକି ରଖିଥିଲି, ତ ଆଳୁଟାକୁ ଫାଷ୍ଟ ମୁଁ ଫ୍ରାଏ କରିଦେଇଛି। ତାପରେ ଆମେ କୋବି ଫ୍ରାଏ କରିବା। ପୁଣି ଆମେ ଏପଟେ ମସଲା ରେଡ଼ି କରିବା। ତ ଗୋଟେ ଚପରରେ ମୁଁ ନେଇଯାଇଛି, ହଁ, କ'ଣ, କଞ୍ଚା ଲଙ୍କା ଆଉ ରସୁଣ ଆଉ ଟମାଟୋର ପେଷ୍ଟ ଚପ୍ରେ। ତାପରେ ତାକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ଜିରା, ଲଙ୍କା, ରସୁଣର ପେଷ୍ଟ ନେଇଯାଇଛି। ତାପରେ ଧନିଆ ପତ୍ର ଟିକେ ପକାଇ ଦେଇଛି। ତାପରେ ପକାଇ ଦେଇଛି, ଧନିଆ ପତ୍ର ଟିକେ ପକାଇଛି, ଲୁଣ ବି ପକାଇ ଦେଇଛି। ତାପରେ ଆମେ କୋବିକି ଆଳୁକୁ ବି ପକାଇଦେବା। ତାପରେ ଭଲରେ କଷେଇ ଦେଇକି ପାଣି ଦେଇ ଦେଇଛି। ତାପରେ ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ଜୁସ୍ଟା ହେଇଆକୁ ହେଇ ହେବା ପାଇଁ ଆସୁଥିବା ସମୟରେ ତାକୁ ଦେବା, ଆଗରୁ ଆମେ ଦେବାନି। ତ ଦେଇସାରିକି ଟିକେ ସମୟ ଛାଡ଼ିକି ଗରମ ମସଲା ଟିକେ ପକାଇଦେବା। ଆମର ରେଡ଼ି ହେଇଗଲା।